ହ୍ୟାଲୋ। ହଁ, ହ୍ୟାଲୋ। ଲତିକା ମ୍ୟାଡମ କହୁଛନ୍ତି ଆପଣ? ଆଜ୍ଞା। ଆପଣଙ୍କର ଗୋଟେ ଆସିଛି ଅଭିଯୋଗ ଯେ ଛତୁଆ ଆପଣ ନିମ୍ନମାନ ତିଆରି କରିକିରି ଦଉଛନ୍ତି ଅଙ୍ଗନବାଡିରେ ବୋଲି। କିଏ କହୁଛନ୍ତି ଆପଣ? ମୁଁ ସାମ୍ବାଦିକ କହୁଥିଲି ଆଜ୍ଞା। କୋଉଠିକାର? ମୁଁ କହୁଥିଲି ଜଗତସିଂହପୁର। ଜଗତସିଂହପୁର? ଆଜ୍ଞା। ଜଗତସିଂହପୁରରେ ତ ଆମର ଛତୁଆ ନାହିଁ। ଆପଣ ଯୋଉ ଏରସମାରେ ଛତୁଆ କରୁଛନ୍ତି, ସେଠି ଛତୁଆ ଟା ଆପଣଙ୍କ ନିମ୍ନମାନର ତିଆରି ହଉଛି ଅଭିଯୋଗ ହେଇଛି। ହଉ ହଉ। ଟିକେ ଆମେ ଟିକେ ଆପଣଙ୍କୁ ଟିକେ ଭେଟିଥାନ୍ତୁ। ଆପଣ କେବେ ଛତୁଆ ଟା କେବେ ତିଆରି କରୁଛନ୍ତି? ସେ 23, 23, 24, 25ରେ ଆସିବେ। 23, 24, 24ରେ। 25? 24, 23 ନୁହଁ, 24, 25ରେ ଆପଣ ଆସିକି ଦେଖିବେ। ଆଚ୍ଛା ଆଚ୍ଛା ଆଚ୍ଛା। ଆପଣ ନିଜେ ଦେଖିଲେ ଅନୁଭବ କରିବେ। ଲୋକ ପୁରା ଏମିତି ପୁରା ଗାଣ୍ଡିରେ ଲାଗିଛନ୍ତି, ମିଛ ସତ କହୁଛନ୍ତି। ଆଜ୍ଞା, କାଇଁ ଏମିତି? ମିଛ କାହିଁକି ସତ ଏମିତି କାହିଁକି? ଏଠିକାର ଆମର ଶତ୍ରୁ ଲୋକ ନାଗିଛନ୍ତି। ଆଜ୍ଞା ଆଜ୍ଞା। ମିଛ ସତ ନଅ ଛଅ ନଗେଇକି ବିଭିନ୍ନ କଥା କହୁଛନ୍ତି, ତାଙ୍କ ନାଁରେ ଏମିତି ବାହାର କରେ ଏମିତି। ଆପଣ 24 ତାରିଖ ଦିନ ଆସିବେ, ନିଜେ ଦେଖିବେ। ମୁଁ ନାଇଁ ଆପଣଙ୍କୁ କହୁଛି। ମ୍ୟାଡାମ, ମୋର କହିବା କଥା ଯେ ଆପଣ ଆପଣଙ୍କ ବିରୁଦ୍ଧରେ ଏମାନେ ଲାଗିବାର କାରଣ କଣ? ଈର୍ଷାଗତ। ଆମରି ଗାଁରେ, ଆମରି ଗାଁର ଚେୟାରମ୍ୟାନ ଓହୋ, କଣ ବର୍ଷେ ହେଲା ମୋ ସାଙ୍ଗରେ ଲାଗିଥିଲା। ସେଥିରେ କେସ୍ କୁସା ମାଲି ମକଦ୍ଦମା ସବୁ ହେଲା। କଣ କହିଲେ? ଚେୟାରମ୍ୟାନ ନାଁ ଟା କଣ କହିଲେ? ଲକ୍ଷ୍ମୀପ୍ରିୟା ମହାପାତ୍ର। ନାଇଁ ମ୍ୟାଡାମ, ସିଏ କାହିଁକି ଆପଣଙ୍କ ବିରୁଦ୍ଧରେ ଲାଗୁଛନ୍ତି? ସେ ପୁରା ଆମରି ଗାଁ ଲୋକ। ଆମେ ମହିଳା ମାନେ ଗାଁରେ 15-20 ମହିଳା କାମ କରୁଛନ୍ତି। ସେ ଚାହୁଁଛି ଆଙ୍କର କେମିତି ଭାଙ୍ଗି ଯାଉ। ସେ ଯୋଉ ଗ୍ରୁପ ରେ ଅଛି, ତାଙ୍କର ନେଇ ସେଇଠି କରିବ। ଚେୟାରମ୍ୟାନ ଗୋଟେ ଗ୍ରୁପ ରେ ଅଛନ୍ତି? ହଁ। ଓହୋ। ସେ ସେଇଠି କରିବ ବୋଲିକି ସେ ଲାଗିଛି ବର୍ଷେ ହେଲାଣି। ସେ ତା ଭିତରେ ଚାହୁଁଛନ୍ତି। ଥାନା ପୋଲିସ ବି କେସ୍ ମୁଁ କରିଥିଲି। ଓହୋ ହୋ ଆଜ୍ଞା। କେସ୍ କୁସା ଯାଇକି କେସରେ ବି ଡିଗ୍ରୀ ହେଇଛି ଆର ବର୍ଷ। ଆପଣ ଜିଲ୍ଲା ଅଫିସରେ ବୁଝିବେ। ଆଜ୍ଞା ଆଜ୍ଞା। ସେ ପୁଣି ଏବେ ଅଲଗା ପଞ୍ଚାୟତର ଲୋକକୁ ସେଟ୍ କରିକିରି ଆଜ୍ଞା ଆଜ୍ଞା ତା ନାଁରେ କମ୍ପ୍ଲେନ ଦିଅ। ତାହେଲେ ଏଗୁଡା ସବୁ ମ୍ୟାଡାମ ଚେୟାରମ୍ୟାନ କରାଉଛନ୍ତି? ସବୁ ସେଇ କରଉଛି। ଓ ଆଉ ମାନେ ତେଣୁ ଆପଣଙ୍କୁ କହିଲି, 24 ତାରିଖରେ ଆସିବେ, ଆପଣ ଦେଖିବେ କଣ ମିଶା ହଉଛି, କଣ ଗୋଳା ହଉଛି, କଣ ପେସା ସମୟରେ ଆଜ୍ଞା ଆପଣ ଆଜ୍ଞା ଦେଖିବେ ଆଜ୍ଞା ଆଜ୍ଞା ସେ ମୋ କେମିତି ମୋ ପ୍ରକାର। କହିବା କଥା ମ୍ୟାଡାମ, ଚେୟାରମ୍ୟାନ କଣ ଆପଣଙ୍କୁ ମାନେ ପଇସା ପତ୍ର ମାଗନ୍ତି କି ଛତୁଆ ଫତୁଆ ବାବଦରେ? ମାଗୁଥିଲା, ମାଗୁଥିଲା, ଆମେ ଦେଲୁନୁ। ଆମର ତ ନିଜେ ଅଣ୍ଟୁନି ନା ସରକାର ଯାହା ଦଉଛି। 11 ମସିହାରେ ଯୋଉ ରେଟ, ଏବେ ସେଇ ରେଟ। ଓହୋ ଆମେ ହୋ କୋଉଠୁ କଣ ଆଣି ପିସି ଦବୁ କାହାକୁ? ଓହୋ, କେତେ ମାନେ କେତେ ଟଙ୍କା କଣ ମାଗୁଛନ୍ତି? ମାଗୁଥିଲେ ତ ଆମକୁ ଖର୍ଚ୍ଚ ବାର୍ଚ୍ଚ ଦିଅ, ଆମେ କହିଲୁ ଆମେ ଦେଇପାରିବୁନି। ଓହୋ, ଇଏ ଗୁଡା ଇଏ ଛତୁଆରେ କେତେ ପଇସା ଆପଣ ମାନେ ପାଇବେ, ପୁଣି ଚେୟାରମ୍ୟାନ ଯଦି ପଇସା ମାଗିବେ 11 କେମିତି ହବ? 11 ମସିହାରେ ଯେତିକି ରେଟ, ବର୍ତ୍ତମାନ ସେତିକି ରେଟ। ଜିନିଷର ମୂଲ୍ୟ ଯେତିକି ହେଲାଣି ଆପଣ ଜାଣୁଥିବେ। ହଁ ହଁ ସେଥିରେ ଆଜ୍ଞା। ଅଫିସର ଆମର ଜିଲ୍ଲାରୁ ଯାଉଛନ୍ତି, ବ୍ଲକ ରୁ ଯାଉଛନ୍ତି, 4-5 ଜଣ ଅଫିସର ବସିକି ମିଶ୍ରଣ ହଉଛି। ଆଜ୍ଞା ଆଜ୍ଞା ଆଜ୍ଞା। ମିଶ୍ରଣ ହଉଛି, ପେସା ହଉଛି ଅଫିସ। ମୁଁ ସେଇ ବ୍ଲକ ରେ ବଇଛି, ଏଇଠି ସିଡିପିଓଙ୍କ ଅଫିସ ରେ। ଓହୋ ଏଇଠି ଆଜ୍ଞା ଆଜ୍ଞା। ସୁପରଭାଇଜର ମାନେ ଅଛନ୍ତି, ମୁଁ ସେଇଠି ବସିକିରି କହୁଛି। ନା, ଠିକ ମୁଁ କଥା, ଅଫିସ ଠିକ ଯାଇଛି। କଥା। ଆପଣ ତେଣୁ ଛତୁଆରେ ଆପଣ ଯଦି ଚାହାନ୍ତି, ଆପଣ ହଁ 24 ତାରିଖରେ ନା, ଆସନ୍ତୁ, ବସି ମୋର ଦେଖିବେ। କହିବା କଥା ମ୍ୟାଡାମ, ଆପଣ ଏଇ ତ ବୋଧେ 5 ବର୍ଷ ଖଣ୍ଡେ ହେଲାଣି ଆପଣଙ୍କ ବୋଧେ ବଢିନି ପଇସା, ଛତୁଆର କିଲୋ ପିଛା ଯୋଉ ପତିଆ ପାଉଛନ୍ତି। 11 ବର୍ଷରୁ, 11 ମସିହାରୁ ବଢିନି। ଆଜି ଆଜ୍ଞା କଣ 11 ରେଟ୍ ମସିହାରେ ଯୋଉ 25 ଟଙ୍କା, ରେଟ୍ ସେଇ 25 କିନ୍ତୁ ଟଙ୍କା। ରେଟ୍ କିନ୍ତୁ ବଢୁଛି। ରେଟ୍ ବଢିଲେ 25 ଆପଣଙ୍କ ଟଙ୍କା। ଲାଭ ଟା କମିବ। ଯଦି ଚେୟାରମ୍ୟାନ ଯଦି ଏମିତି ପଇସା ମାଗିବେ ଆପଣଙ୍କୁ, ଆଉ ତାହେଲେ ଆପଣ କେମିତି ଛତୁଆ ତିଆରି କଣ କରିବି? ସ୍ୱଚ୍ଛତା ରଖିବେ? ସେଇ ଆଉ ସେ କେସ୍ କୁସା ଦିନରୁ ଆଉ ନିଜେ ସୋ ନ ନାଗିକିରି ଆଜ୍ଞା ଆଜ୍ଞା। ସିଏ ଯୋଉ ପଞ୍ଚାୟତରେ ସବୁ ଲୋକଙ୍କୁ କହୁଛି, ତା ନାଁରେ ଏମିତି ବାହାର କର, ଏମିତି ଲେଖ, ଏମିତି ସବୁ ବାହାର କର। ଲୋକ ପକଉଛନ୍ତି, ବାହାର କରୁଛନ୍ତି। ମୁଁ କହିଲି ଯୋଉ ଅଫିସର ଆସନ୍ତୁ, ସାମ୍ବାଦିକ ସମସ୍ତେ ଆସନ୍ତୁ, ଆଜ୍ଞା ଦେଖନ୍ତୁ। ଆଜ୍ଞା ଆଜ୍ଞା। ଆଇନ କତିରେ କେହି ଯିବେନି କୁଆଡକୁ। ନା, ଶତ୍ରୁ ଠିକ ହେଇକି କଥା, ଲୋକ ଠିକ। ନାଗିପାରିବେ, ଆଇନ ଉପରେ କିଏ କାହାର ନା କି? ନା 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 ଆଜ୍ଞା, ନା। ଆସିବେ, ଦେଖିବେ, କିଛି ନାଇଁ କଥା ନାହିଁ। ମୁଁ କାହିଁ କହୁଛି, ଆପଣ ଆସି ଦେଖିବେ କି? ଆପଣଙ୍କ ଛତୁଆ ତିଆରି ସମୟରେ ଚେୟାରମ୍ୟାନ ଯାଆନ୍ତି? ନା ନା, ସେ ଥରେ ଆସିକି ତ ହଇଚଇ କରୁଛି ବର୍ଷେ ହେଲାଣି। ଓହୋ ହୋ ଆସି ଆଜ୍ଞା ସେଇଦିନୁ ଆଜ୍ଞା। କେସ୍ କୁସା ମାଲି ମକଦ୍ଦମା ଡାକି ସେ ବନ୍ଦ। ଆଉ ସିଏ କାହିଁ ଯିବେ? ସେ କଣ ଆମର ଅଥରିଟି? ନାଇଁ, ସେ ଆମର ଆପଣଙ୍କୁ ଅଥରିଟି ସେ ଆପଣଙ୍କୁ ଏକା ଏଇ ବେଶୀ ଟଙ୍କା ମାଗନ୍ତି ନା ବ୍ଲକରେ ପ୍ରତ୍ୟେକ କାର୍ଯ୍ୟରେ ସେ ଟଙ୍କା ନିଅନ୍ତି? ସବୁ କାର୍ଯ୍ୟରେ ଟଙ୍କା ନିଅ ନା। ଆପଣ ସବୁ ପଞ୍ଚାୟତରୁ ବୁଝୁନାହାନ୍ତି, ଓହୋ, ତାମାନେ କହିବେ। ପଇସା ନହେଲେ ଚେୟାରମ୍ୟାନ ହଁ। ଓହୋ ହୋ, ଆଜ୍ଞା ଆଜ୍ଞା। ସେଥିପାଇଁ ସିଏ ଆଜ୍ଞା। ଲାଗେ। ସେ ଯୋଉ ହଁ ଗ୍ରୁପ ରେ ଅଛି, ଆଜ୍ଞା କହିଲେ ଆଙ୍କୁ କାଟିଦେବି। ଆଜ୍ଞା ଆଜ୍ଞା। ସେ ଆମରି ଗାଁ ରେ। ହଁ, ସେ ଆମ ଗ୍ରୁପ ଗୋଟେ ନାଁ ମୋ କଣ ମ୍ୟାଡାମ? ସେ ଗ୍ରୁପ ନାଁ କଣ? ତାଙ୍କ ଗ୍ରୁପ ନାଁ ଟା ହେଲା ଗୋପୀନାଥ। ଗୋପୀନାଥ ଗ୍ରୁପ? ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ସେ ମହା ସେଇଥିରେ ମେମ୍ବର। ଆପଣ ମହାସଂଘ ନାଁ କଣ? ଆମ ମହାସଂଘ ତ ହଉଛି ଏରସମା ମିଶନ ଶକ୍ତି ମହାସଂଘର ମୁଁ ଅଛି ସେକ୍ରେଟାରୀ ଆଜ୍ଞା ପ୍ରେସିଡେଣ୍ଟ। ଆଜ୍ଞା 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 ଆଜ୍ଞା। ମୁଁ ମିଶନ ଶକ୍ତି ବ୍ଲକ ର ଅଛି। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ।